ଫୁଟବଲ ଦୁନିଆର ବାଜିଗର ଆର୍ଜେଣ୍ଟିନାର ପ୍ରସିଦ୍ଧ ଫୁଟବଲ ପ୍ଲେୟର ଯାହାର ନାଁ ଶୁଣିଲେ ବଡ଼ ବଡ଼ ଖେଳାଳିଙ୍କର ଛାତି ଧଡ଼ଧଡ଼ ହୁଏ। ନିଜ ପିଢ଼ିର ସବୁଠାରୁ ଜଣାଶୁଣା ଖେଳାଳିଙ୍କ ମଧ୍ୟରୁ ସେ ଜଣେ। କମ୍ ବୟସରେ ହୋଇସାରିଲେଣି ଅନେକ ରେକର୍ଡ଼ର ଅଧିକାରୀ ସେ ଆଉ କେହି ନୁହନ୍ତି। ସେ ହେଉଛନ୍ତି କାତାରରେ ଆୟୋଜିତ ଫିଫା ବିଶ୍ୱକପ୍ରେ 4ଟି ଗୋଲ୍ ଦେଇ ଗୋଲ୍ଡେନ୍ ବୁଟ୍ ରେସ୍ରେ ଥିବା ଲିଓନେଲ୍ ଆଣ୍ଡ୍ରେସ୍ ମେସି ବା ଲିଓନେଲ୍ ମେସି, ଯାହାଙ୍କର ପିଲାଦିନ ଥିଲା ଅତ୍ୟନ୍ତ ସଂଘର୍ଷମୟ। ହେଲେ ତାଙ୍କ ମନୋବଳ ଆଗରେ ହାର ମାନିଥିଲା ତାଙ୍କ ଆଗକୁ ଆସୁଥିବା ସବୁ ପ୍ରତିବନ୍ଧକ। ଏହି ରିପୋର୍ଟରେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଅନେକ ଅଜଣା କଥା ସମ୍ପର୍କରେ। 24 ଜୁନ୍ 1987 ଆର୍ଜେଣ୍ଟିନାର ରୋସାରିଓ ସହରରେ ଜନ୍ମଗ୍ରହଣ କରିଥିଲେ ଲିଓନେଲ୍ ମେସି। ଲିଓନେଲ୍ଙ୍କ ବାପାଙ୍କ ନାମ ଜର୍ଜ ମେସି ଓ ତାଙ୍କ ମାତାଙ୍କ ନାମ ସୋଲିଆ ମାରିଆ। ମେସିଙ୍କ ବାପା ଏକ ଷ୍ଟିଲ୍ ଫ୍ୟାକ୍ଟ୍ରିରେ ମଜଦୁରୀ କାମ କରୁଥିବା ବେଳେ ତାଙ୍କ ମା ହାଉସ୍ ସର୍ଭିସ୍ ଅର୍ଥାତ୍ ପରଘରେ କାମ କରୁଥିଲେ। ପିଲାଟି ଦିନରୁ ମେସିଙ୍କୁ ଫୁଟବଲ୍ ଖେଳିବା ପାଇଁ ପ୍ରେରଣା ଦେଉଥିଲେ ତାଙ୍କ ବାପା। ମେସିଙ୍କୁ ଯେତେବେଳେ ମାତ୍ର 11 ବର୍ଷ ବୟସ ହୋଇଥିଲା ସେତେବେଳେ ତାଙ୍କୁ ଗ୍ରୋଥ୍ ହରମୋନ୍ ଡେଫିସିଏନ୍ସି ନାମକ ରୋଗ ହୋଇଥିଲା, ଯେଉଁ କାରଣରୁ ମେସିଙ୍କ ଶରୀରରେ ହରମୋନ୍ କମିଯାଇଥିଲା ଏବଂ ତାଙ୍କ ଶରୀର ଠିକ୍ ଭାବେ ବିକଶିତ ହେଉନଥିଲା। ଏହି ରୋଗର ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା, ଫଳରେ ତାଙ୍କ ପରିବାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲା। ପ୍ରଥମେ ପ୍ରଥମେ ମେସିଙ୍କ ପ୍ରତିଭା ଉପରେ କେହି ଭରସା କରୁନଥିଲେ, ତେଣୁ ତାଙ୍କୁ କୌଣସି ଫୁଟବଲ୍ କ୍ଲବ୍ ନେବା ପାଇଁ ରାଜି ହୋଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପେନ୍ର FCB ବାର୍ସିଲୋନୋ କ୍ଲବ୍ର ନିର୍ଦ୍ଦେଶକଙ୍କ ନିକଟରେ ପହଞ୍ଚି ଯାଇଥିଲେ ମେସି। ତେବେ ଏଗ୍ରିମେଣ୍ଟ ସାଇନ୍ ହୋଇପାରୁନଥିଲା, ମାତ୍ର ମେସିଙ୍କ ଖେଳ ଦେଖିବା ପରେ ପେପର ତାଙ୍କୁ କ୍ଲବ୍ରେ ଖେଳିବାକୁ ସୁଯୋଗ ଦେବା ସହ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ରାଜି ହୋଇଯାଇଥିଲେ। ଏପରିକି ପାଖରେ ପେପର ନଥିବାରୁ ଏକ ଟିସୁ ପେପରରେ କଣ୍ଟ୍ରାକ୍ଟ ସାଇନ୍ କରାଇଥିଲେ। 2000 ମସିହାରେ ମେସିଙ୍କ ଫୁଟବଲ୍ କ୍ୟାରିୟର ଆରମ୍ଭ ହୋଇଥିଲା। ଏହି ସମୟରେ ସେ ଜୁନିୟର ଦଳରେ ଫୁଟବଲ୍ ଖେଳିବା ଆରମ୍ଭ କରିଥିଲେ। 2004 ଏବଂ 2005 ଲିଗ୍ ଗୋଲ୍ ସ୍କୋର କରିବାରେ ସେ କମ୍ ବୟସର ଖେଳାଳି ହୋଇଥିଲେ। 2006 ସେ ଯେଉଁ ଟିମ୍ରେ ଖେଳୁଥିଲେ ସେହି ଟିମ୍ ଲା ଲିଗା ସ୍ପେନିଶ୍ ଲିଗ୍ ଏବଂ ଚାମ୍ପିଅନ୍ ଲିଗ୍ ଜିତିଥିଲା। ମାତ୍ର 26ଟି ଲିଗ୍ ଖେଳି ମେସି 14ଟି ଗୋଲ୍ ଦେଇଥିଲେ। 2009 ରୁ 2010 ମଧ୍ୟରେ ବିଭିନ୍ନ କମ୍ପିଟିସନରେ ସେ 47ଟି ଗୋଲ୍ ଦେଇଥିଲେ। 2012 ମେସି ସବୁଠାରୁ ଅଧିକ ଗୋଲ୍ କରି ଅଲ୍ ଟାଇମ୍ ବିଶ୍ୱ ରେକର୍ଡ଼କୁ ଭାଙ୍ଗିବାରେ ସଫଳ ହୋଇଥିଲେ। ପରେ ରୁଷର ଏକ ଫୁଟବଲ୍ କ୍ଲବ୍ରେ ଖେଳିବା ପାଇଁ ମେସିଙ୍କୁ ଅଫର୍ ଦିଆଯାଇଥିଲା, ଯେଉଁଥିପାଇଁ ତାଙ୍କୁ ବାର୍ଷିକ 30 ମିଲିୟନ୍ ୟୁରୋ ପ୍ରଦାନ କରାଯିବାକୁ କୁହାଯାଇଥିଲା। ମାତ୍ର ଏହି ପ୍ରସ୍ତାବକୁ ମେସି ମନା କରିଦେଇଥିଲେ। ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ମେସି ବାର୍ସିଲୋନା ପାଇଁ ଆଗକୁ ଖେଳିବା ପାଇଁ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଥିଲେ। 2004 ସେ ସ୍ପେନ୍ର ଅଣ୍ଡର୍ 20 ଖେଳିଥିଲେ, ମାତ୍ର ସେ ସ୍ପେନ୍ରେ ଖେଳିବା ପରିବର୍ତ୍ତେ ଆର୍ଜେଣ୍ଟିନାରେ ଖେଳିବା ପାଇଁ ନିର୍ଣ୍ଣୟ ନେଇଥିଲେ। 2005 ଫିଫା ଯୁବା ଚାମ୍ପିଅନ୍ରେ ବିଜୟ ହାସଲ କରିଥିଲେ। ଏହି ବର୍ଷ ଅଗଷ୍ଟ ମାସରେ ହଙ୍ଗେରୀ ବିପକ୍ଷରେ ଖେଳି ଇଣ୍ଟରନ୍ୟାସନାଲ୍ କ୍ୟାରିୟର୍ର ଆରମ୍ଭ କରିଥିଲେ ମେସି। 2006 ଆର୍ଜେଣ୍ଟିନାର ସବୁଠାରୁ କମ୍ ବୟସର ଖେଳାଳି ଭାବେ ମେସି ବିଶ୍ୱକପ୍ ଖେଳିଥିଲେ। 2014-15 ସିଜନ୍ରେ ସବୁଠାରୁ ପ୍ରତିଭାଶାଳୀ ଖେଳାଳି ହେବା ସହ ଅନେକ ରେକର୍ଡ଼ ଭାଙ୍ଗିବାରେ ସକ୍ଷମ ହୋଇଥିଲେ ମେସି। 2015 ତାଙ୍କ ଦଳ 122 ଗୋଲ୍ ଦେଇଥିବା ବେଳେ କେବଳ ମେସି 53 ଗୋଲ୍ ଦେଇଥିଲେ। ଧୀରେ ଧୀରେ ସେ ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। ତେବେ ଏହି ସଫଳ ଫୁଟବଲରଙ୍କ ପ୍ରେମ ମଧ୍ୟ ଥିଲା ବେଶ୍ ମଜାଦାର। 30 ଜୁନ୍ 2017 ନିଜ ପିଲାଦିନର ସାଥୀ ତଥା ପ୍ରେମିକା ଏଣ୍ଟୋଲାନାଙ୍କୁ ବିବାହ କରିଥିଲେ ମେସି। ମେସିଙ୍କ 3ଟି ସନ୍ତାନ ଅଛନ୍ତି, ଯାହାଙ୍କ ନାମ ହେଲା ଥିଆଗୋ, ମେଟିଓ ଏବଂ ଫିରୋ ମେସି। ତେବେ ବିବାହ ପୂର୍ବରୁ ତାଙ୍କ 2 ପୁଅଙ୍କ ଜନ୍ମ ହୋଇଥିବା ବେଳେ ବିବାହ ପରେ ଝିଅ ଜନ୍ମ ହୋଇଥିଲା। ତେବେ ଚର୍ଚ୍ଚିତ ଏବଂ ପ୍ରସିଦ୍ଧ ଫୁଟବଲର ରୋନାଲ୍ଡୋଙ୍କ ପୁଅ ମେସିଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିବା ବେଳେ ମେସିଙ୍କ ପୁଅ ରୋନାଲ୍ଡୋଙ୍କର ଜଣେ ବଡ଼ ଫ୍ୟାନ୍। ତେବେ ମେସିଙ୍କର ପ୍ରେମ ସିନା ସଫଳ ହୋଇଛି, କିନ୍ତୁ ତାଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଏପର୍ଯ୍ୟନ୍ତ ଅପୂରଣୀୟ ରହିଛି। ତେବେ ଆଜିର ସେମିଫାଇନାଲରେ ମେସି କେତେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଆଜିର ସେମିଫାଇନାଲରେ ମେସି କେତେ ସଫଳ ହେଉଛନ୍ତି ସେ ବିଷୟରେ ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆପଣଙ୍କ ପାଇଁ ରିପୋର୍ଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ରହୁଛୁ, ନମସ୍କାର।